ମୁଁ କହିବା କଥା ହେଉଛି, ଏ ବିଷୟ ଯେଉଁ ତର୍କ ହେଉ, ବିବାଦ କାହିଁ ହେବ, ଆହୁରି ଅଧିକ ଅଧିକ ଚର୍ଚ୍ଚା ହେଉ ଏବଂ ଓଡ଼ିଆ ଲୋକମାନେ ଚର୍ଚ୍ଚା କରିବା ଶିଖନ୍ତୁ, ଏବଂ ୟୁରୋପୀୟ ଯେଉଁ ହ୍ୟାଙ୍ଗଓଭର ବିଲାତି ନାଁ ଆମ ଭିତରେ ଆମ ଦେଶରେ ରଖି ନିଜକୁ ଗୌରବାନ୍ୱିତ ମନେ ନକରି ନିଜ ଦ୍ୱାରା ନିଜେ ଗୌରବାନ୍ୱିତ ହୁଅନ୍ତୁ, ଓଡ଼ିଆ ଲୋକଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଓଡ଼ିଶାରେ ବହୁ ମାନେ ଯାହାକୁ କହନ୍ତି ତ୍ୟାଗୀ, ତପସ୍ୱୀ, ଜ୍ଞାନୀ, ଗୁଣୀ ଓଡ଼ିଶା ପାଇଁ ଯଥେଷ୍ଟ କିଛି ଅବଦାନ ଦେଇଛନ୍ତି, ସେମାନଙ୍କ ନାଁ ସମସ୍ତେ ଜାଣନ୍ତି, ସେମାନଙ୍କ ଦ୍ୱାରା ବରଂ ଓଡ଼ିଆ ଗୌରବାନ୍ୱିତ ହେଉ। ତେଣୁ ବିଲାତି ଲୋକ ଯିଏକି ଯେଉଁମାନେ ଆସିଥିଲେ ବ୍ୟବସାୟ କରିବାକୁ, ଗୋଟେ ବ୍ୟବସାୟୀ ଅନୁଷ୍ଠାନ, ବ୍ୟବସାୟ କରିକିରି ସେମାନେ କେବଳ ଏଠି ଟଙ୍କା ଲୁଟି ନେବାକୁ ଆସିଥିଲେ, ଧନରତ୍ନ ଲୁଟି ନେବାକୁ ଆସିଥିଲେ, ସେମାନଙ୍କ ଦ୍ୱାରା ଯଥେଷ୍ଟ ଓଡ଼ିଶାର କ୍ଷତି ହେଲା, ଯାହାକି ବର୍ତ୍ତମାନ 150 ବର୍ଷ ପରେ ମଧ୍ୟ ସେ କ୍ଷତି ପରିପୂରଣ ହୋଇପାରୁନାହିଁ। ସେ କ୍ଷେତ୍ରରେ ଆମେ ମାଡ଼ି ଜାବୁଡ଼ି ଧରିବା, ସେଇ ହ୍ୟାଙ୍ଗଓଭର ଯେଉଁ କଲୋନିଆଲ ହ୍ୟାଙ୍ଗଓଭର ବା ଆମର ବିଦେଶୀ ଶାସକର ନାମକୁ, ତାହା ଲଜ୍ଜାର ଓ ଅପମାନର କଥା। ତେଣୁ ସେ ବିଷୟରେ ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଜାଣନ୍ତୁ, ଏବଂ ବୃଥା ଗୌରବର, ମିଥ୍ୟା ଗୌରବର ଦ୍ୱାହି ଦେଇ ନିଜକୁ ଅପମାନିତ ନ କରନ୍ତୁ। ଆମ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।